ମୁଁ ବାବାଙ୍କ ଉପରେ ବହୁତ ଅଭିମାନ କରିଥିଲି। କ'ଣ ପାଇଁ ଜାଣିଛନ୍ତି? ଟିକେ ଅପେକ୍ଷା କରନ୍ତୁ ଜାଣିଯିବେ। ତ ସକାଳୁ ଯେବେ ମୋର କାମ ଥାଏ ନା, ରାତି ସାରା ମୋତେ ଜମା ବି ନିଦ ହୁଏନି। ବାର ବାର ନିଦ ଭାଙ୍ଗୁଥାଏ। ତ ସକାଳର ବାହାରଟା ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ସକାଳୁ ଉଠି କାମ ସାରି, ଛୁଆ ପାଇଁ ଖାଇବା ବନେଇ, ଠାକୁର ପୂଜା କରି, ଯାହା ବି କାମ ଥିଲା ସବୁ ସାରିଦେଲି ଫଟାଫଟ। ଆଉ ବହୁତ ଏକ୍ସାଇଟେଡ଼ ଥିଲି ଯେହେତୁ ବାବାଙ୍କ ପାଖକୁ ଆଜି ଯିବି। ହଁ, ଆପଣମାନେ ବି ଠିକ୍ ଗେସ୍ କରିଛନ୍ତି। ମୋ ବାବା ବରାଳ ବାଲୁଙ୍ଗେଶ୍ୱର ପାଖକୁ ଯାଉଥିଲେ। ଆଉ ମୁଁ ଉଠିଲା ବେଳକୁ ବୋଉ ବି ଉଠି ପଡ଼ିଥିଲେ। ତ ଏକା ଯିବାକୁ ତ ଭଲ ଲାଗିଲାନି, ଚିଲିଙ୍କୁ ନେଇକି ପଳେଇଲି। ଆଉ ବାଟରେ ଗଲାବେଳେ ବାବାଙ୍କ ପାଇଁ ଫୁଲ ନେଇଗଲି, ଯେହେତୁ ବହୁତ ସାରା ଫୁଲ ଦେଖିଲି। ଆଉ ହଁ, କ'ଣ ପାଇଁ ଅଭିମାନ କରିଥିଲି ଜାଣିଛନ୍ତି? ଯେହେତୁ ମୋର ଗୋଟେ ଫାଷ୍ଟ ଝିଅଟେ ଥିଲା, ମୁଁ ବାବାଙ୍କୁ ପୁଅ ମାଗିଥିଲି। ଏଇଟା ମୁଁ ନୁହେଁ, ସମସ୍ତେ ମାଗନ୍ତି। ଫାଷ୍ଟ ପୁଅ ଥିଲେ, ତାପରେ ଝିଅଟେ ମାଗନ୍ତି। ମୁଁ ବି ସେମିତି ମାଗିଥିଲି, କିନ୍ତୁ ବାବା ନ ଶୁଣିକି ମୋତେ ପୁଣି ଆଉ ଗୋଟେ ଝିଅଟେ ଦେଲେ। ବହୁତ ଅଭିମାନ କରିଥିଲେ, କିନ୍ତୁ କହନ୍ତି ନା, ଯିଏ ଯାହାକୁ ବେଶୀ ଭଲ ପାଆନ୍ତି ସିଏ ତାକୁ ବେଶୀ ଅଭିମାନ କରିକି ରହିପାରନ୍ତିନି, ସେମିତି। ଆଉ ହଁ, ଆମ ପାଇଁ ଯେଉଁଟା ଠିକ୍ ଆମକୁ ବାବା ସେଇଟା ଦେବେ। ଝିଅ ଠିକ୍ ଥିଲେ ଝିଅ ଦେବେ, ପୁଅ ଠିକ୍ ଥିଲେ ପୁଅ ଠିକ୍ ଦେବେ। ଆଉ ଗୋଟେ ମା ବାପା ପାଇଁ ନା, ଝିଅ ହଉ କି ପୁଅ ହଉ, ସେକେଣ୍ଡ ଯାହା ବି ହଉ, ଛୁଆର ମୁହଁ ଦେଖିଦେଲେ ସବୁ ଦୁଃଖ ଭୁଲିଯାଆନ୍ତି। ଆଉ ଆସିଲା ପରଠୁ ଆମ ଲାଇଫ୍ ତ ପୁରା ଚେଞ୍ଜ। ମୁଁ ଭାବିଲି ନା, ଯେହେତୁ ମୋ ପାଇଁ ଝିଅ ଭଲ, ବାବା ମୋତେ ଝିଅଟେ ହିଁ ଦେଲେ। କ'ଣ ଠିକ୍ କହିଲି ନା? ଆପଣମାନେ ବି ମୋତେ କମେଣ୍ଟରେ ଜଣେଇବେ। ଆଉ ହଁ, ଏଠି ବାବାଙ୍କ ଦର୍ଶନ ସରିଲା, ଟିକେ ମାଆଙ୍କ ପାଖକୁ ପଳେଇଲୁ, ଦର୍ଶନ କଲୁ। ଆସିଲା ବେଳକୁ କିଛିଟା ଟିଫିନ୍ ଖାଇଦେଲୁ। ଆଉ ଦର୍ଶନଟା ତ ବହୁତ ହି ଭଲ ଥିଲା, ମନ ପୁରା ଶାନ୍ତି ହେଇଗଲା। ଆପଣଙ୍କୁ କେମିତି ଲାଗିଲା ମୋ ଷ୍ଟୋରିଟା ମୋତେ କମେଣ୍ଟରେ ଜଣାଇବେ।